ସରକାର ଗୁଣାତ୍ମକ ଶିକ୍ଷାକୁ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଶିକ୍ଷା ବିଭାଗର ଖାମଖିଆଲି ନୀତି ଯୋଗୁଁ ଆଜି ଛାତ୍ରଛାତ୍ରୀମାନେ ବିନା ଆଡ଼ମିଟ୍ କାର୍ଡ଼ରେ ବୃତ୍ତି ପରୀକ୍ଷା ଦେଇଥିଲେ, ଯାହାଫଳରେ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ଦୃଶ୍ୟଟି ଦେଖିବାକୁ ମିଳିଥିଲା ସଇଁତଳା ଶିକ୍ଷା ବିଭାଗର ନୋଡାଲ ହାଇସ୍କୁଲରେ। ଏହି ପରୀକ୍ଷା କେନ୍ଦ୍ରରେ ତୃତୀୟ ଶ୍ରେଣୀ ପାଇଁ 167 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପଞ୍ଚମରେ 164 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଉକ୍ତ ପରୀକ୍ଷାକୁ ABO ନାରାୟଣ ଭୋଇ ଓ ପ୍ରଧାନ ଶିକ୍ଷକ ଚାଣ୍ଡାଳ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଏଥିରେ ତୃତୀୟ ଶ୍ରେଣୀ ପାଇଁ ସୁପରିଟେଣ୍ଡେଣ୍ଟ ବିରଞ୍ଚି ଭୋଇ ଓ ଡେପୁଟି ସୁପରିଟେଣ୍ଡେଣ୍ଟ ଭାବେ CRCC ଅଗସ୍ତି ଦୀପ ନିୟୋଜିତ ହୋଇଥିବା ବେଳେ ପଞ୍ଚମ ଶ୍ରେଣୀ ପାଇଁ ସୁପରିଟେଣ୍ଡେଣ୍ଟ କକୁଳାନନ୍ଦ ଓ ଡେପୁଟି ସୁପରିଟେଣ୍ଡେଣ୍ଟ CRCC କୃପାନିଧି ମିଶ୍ର ଦାୟିତ୍ୱ ତୁଲାଇଥିଲେ। ପରୀକ୍ଷାକୁ ଷୋହଳ ଜଣ ନିରୀକ୍ଷକ ଥିଲେ, ହେଲେ ଶିକ୍ଷା ବିଭାଗର ଖାମଖିଆଲି ନୀତି ଯୋଗୁଁ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ନା ଜାଣିଥିଲେ ପରୀକ୍ଷା କେନ୍ଦ୍ର, ନା ଜାଣିଥିଲେ ସଠିକ୍ ସମୟ, ଯାହାଫଳରେ ବିନା ଆଡ଼ମିଟ୍ କାର୍ଡ଼ରେ ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ। ଏ ନେଇ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଗୋକୁଳାନନ୍ଦକୁ ଆମେ ପଚାରିଥିଲୁ, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ। ସହଯୋଗ କରିଥିଲେ ଆମର ନୋଡ଼ାଲ ସ୍କୁଲର ହେଡ଼ମାଷ୍ଟର ଏବଂ ABO ନାରାୟଣ ଭୋଇ। ଆଉ ଆଜିକାର ପରୀକ୍ଷା କ୍ଲାସ୍ 3ରୁ 167 ଜଣ ପରୀକ୍ଷା ଦେଇଥିଲେ, କ୍ଲାସ୍ 5ରୁ 164 ଜଣ ପରୀକ୍ଷା ଦେଇଥିଲେ। ଏ ବିଷୟରେ ଆମର ଉଚ୍ଚସ୍ତରୀୟ ଅଫିସର ଭୁଲ ଯୋଗୁଁ ଏସବୁ ହେଇଛି, ଆଉ ସେଇଟା ଆମେ ଏଠି ଡିଆର୍ ଫର୍ମ ଦେଖିକି ସମସ୍ତ ପିଲାଙ୍କୁ ଆମେ ରୋଲ୍ ନମ୍ବର ଦେଇକି କ୍ଲାସ୍ ରୁମ୍ରେ ଶାନ୍ତି ଶୃଙ୍ଖଳାରେ ବସାଇଥିଲୁ, ଆଉ ପରୀକ୍ଷା ଆମର ସୁରୁଖୁରୁରେ ହେଇଥିଲା। ଏ ଦିଗରେ ବ୍ଲକ ଶିକ୍ଷା ବିଭାଗ ଦୃଷ୍ଟି ଦେବା ପାଇଁ ବାଲି ଭୋଇ, ରଞ୍ଜନ ବାଗ, ମନୋଜ କୁମ୍ଭାର, ଅଶୋକ ଦାସ, ଭୁବନ ପ୍ରଧାନ, ନିରଜ ଭୋଇଙ୍କ ସମେତ ବହୁ ଅଭିଭାବକମାନେ ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।